ଘର ଗୋଟିଏ କରିବି ବୋଲି ଏ ପଥରକୁ ଆଣିଥିଲି ଆଜ୍ଞା, ହେଲେ ଘର କରିଲି ନା ବାଳ କରିଲି। କଣ କରିବି, ମୋ ଭାଗ୍ୟ ଖରାପ। ବାଲି ବି ଆଉ ବାଲି ହେଇକି ନାହିଁ ଆଜ୍ଞା, ପୁରା ଘାସ ହେଇଗଲାଣି। ଚାଲନ୍ତୁ ଟିକେ ଇଟା ଆଡେ ନଜର ପକେଇବା, ଇଟାର ଅବସ୍ଥା କେମିତି ଅଛି। ଇଟା 5700 ଟଙ୍କା ଦେଇକି ଟ୍ରିପ୍ ଆଣିଥିଲି ଆଜ୍ଞା। ଇଟାର ଆଉ ଅବସ୍ଥା ନାହିଁ ଆଜ୍ଞା। ନୂଆ ନୂଆ ଯେତେବେଳେ ଆଣିଥିଲି, ମୋଟା ମୋଟା ହେଇ ଭାରି ଚିକଣ ଦେଖା ଯାଉଥିଲା। 6 ମାସ ହେଲା ପଡି ରହିଲା ପରେ କେଉଁ ଭଳି ଅବସ୍ଥାରେ ଥିବ, ଆପଣ ମାନେ ଠିକ ଜାଣିପାରୁଥିବେ। ଏ ଦୁଃଖର କାରଣ ହେଲା, ମୁଁ ଯାହା ଭାବେ ତା ବିପରୀତଟା ମୋ ସହ ଘଟେ। ବହୁତ ପରିଶ୍ରମ କରି ପଇସା ରଖିଥିଲି ସିନା, ଇଟା, ବାଲି, ପଥର, ସିମେଣ୍ଟ କିଣି ଆଣିଲି, ହେଲେ ତା ପରଠୁ ଆଉ ଟଙ୍କାଟିଏ ବି ହାତରେ ରହୁନାହିଁ। ଏବେ ଯୋଉ ଭଳିଆ ଖର୍ଚ୍ଚ, ଆପଣ ମାନେ ତ ଠିକ ଜାଣିଥିବେ। ମୋବାଇଲରେ ରିଚାର୍ଜ ମାସକୁ 300 ଯାଉଛି, ଇଏମଆଇ ଯାଉଛି, ତାପରେ ଲାଇନ ବିଲ୍ ଯାଉଛି, ବାଇକ୍ ଟିଏ ଅଛି, ତା ପେଟ୍ରୋଲ ଖର୍ଚ୍ଚ ଯାଉଛି। ସଉଦା ପତ୍ର ତ କୋଉ ଭଳିଆ ସବୁ ରେଟ୍ ବାଟ, ଆପଣ ମାନେ ଭଲ ଭାବରେ ଜାଣିଥିବେ, ଆଉ କଣ କହିବି। ଏତେ ଟେନସନ ଯେ ନିଜ ପାଇଁ ବେଳେ ବେଳେ ଚଡ଼ି ଖଣ୍ଡିଏ ବି କିଣି ପାରୁନି। ସତ କଥା ହେଲା, ତା ପରଠାରୁ ଆଉ ପଇସା ପତ୍ର ହିଁ ହାତରେ ହେଲା ନାହିଁ। ସାମାନ୍ୟ ମିସ୍ତ୍ରୀ ମଜୁରୀ ବି ଦେବା ପାଇଁ ହାତରେ ହେଲା ନାହିଁ 700 ଟଙ୍କା। ଚେଷ୍ଟା କରି କରି ବିଫଳ ହେଲା ପରେ ଫାଇନାଲି ଆଜି ବାଲିକି ଗଦେଇକି ରଖିଦଉଛି। ଆମର ଜାଗା ନଥିଲା ବୋଲି ଅନ୍ୟ ଏକ ଜଣଙ୍କ ଘର ସାମ୍ନାରେ ପଥର ଗୋଡ଼ା ନେଇ ଗଦେଇଥିଲି। ତ ବର୍ଷା ହେଲା ପରେ ପାଣି ଫୁଲ ହେଇକି ତାଙ୍କ ଘର ଭିତରେ ପାଣି ପଶିଯାଏ। ସେଥିପାଇଁ ପଥରକୁ ଗଡ଼ାଗଡ଼ି କରି, ସକାଳୁ ଲାଗି ଝାଳ ଲାଳ ହେଇ ବୁହା ବୁହି କରି ଆଣିକି ଗୋଟିଏ ଉଚ୍ଚା ଜାଗାରେ ସେଫ୍ଟିରେ ରଖୁଛି। शाबाश बेटा। ପଥର ଆଉ ବାଲି ସିନା ଗଦେଇ ଦେଲି, ହେଲେ ବାଲି ଉପରେ ଛୋଟ ପିଲାମାନେ ଖେଳୁଛନ୍ତି। ଖେଳିଲା ପରେ ବାଲି ସବୁ ତଳକୁ ଖସି ଆସୁଛି, ମାଟିରେ ମିଶି ଯାଉଛି। ବାଲି ଟ୍ରିପ୍ 2500 ଟଙ୍କା ଦେଇକି ଆଣିଥିଲି, 2500 ତ ସେଥିରୁ 1500 ଟଙ୍କା ଦେଇଛି, ଆହୁରି 1000 ଟଙ୍କା ପୁଣି ବାକି ଅଛି। ସେଥିପାଇଁ ଇଟା ଦୁଇ ଦୁଇଟି ତା ସାଇଡ଼ରେ ତଳେ ରଖିଦେଲି, ଯାହାଫଳରେ ବାଲି ଅଳ୍ପ ମାତ୍ରାରେ ତଳକୁ ଖସିବ, କିଛି ଦିନ ପାଇଁ ସେଫ୍ଟିରେ ରହିବ। ଯଦି ଭଗବାନଙ୍କ ଆଶୀର୍ବାଦ ହେଲା, ପଇସା ପତ୍ର ହେଲା, ଏ ବାଲି ଯଦି ରହିଥିବ, ଇଟା ଯଦି ରହିଥିବ, ପଥର ଯଦି ରହିଥିବ, ଆଗକୁ ପଇସା ପତ୍ର ସୁବିଧା ହେଇଗଲେ ନିହାତି ଘରଟି ମୁଁ କରିବି। ସେଥିପାଇଁ ଆଜି ସକାଳୁ ସକାଳୁ ଉଠି ପଥର, ଇଟା, ବାଲିକୁ ସାଇଜ କରିଦେଉଛି। ଏତିକି ହେଲା ଆଜିର ସକାଳର କାହାଣୀ ଆଜ୍ଞା। କ'ଣ କରିବା, ଏଇ ତ ଜୀବନ। ଆଉ ଦୁଃଖୀ ଲୋକଙ୍କ କଥା ଭଗବାନ ବୁଝିବେ। ଭଗବାନଙ୍କ ଉପରେ ସବୁ ଛାଡ଼ି ଦିଆଯାଇଛି। ରହୁଛି ଆଜ୍ଞା, ନମସ୍କାର।